आज क्लास को स्वागत करुच्ची मु दिलीप कुमार पात्र। आज आम पंचम श्रेणी साहित्य बहिर जापान अनुभूति विषयटी पढ़ा। यार लेखक होती सनातन पंडा। से 1965 मसीहा जुलाई 20 तारिख में जन्मग्रहण करते। शिशु साहित्य रचना करिबारे लेखक सिद्धहस्त। बो मु स्कूल जीवी, चिनु जाइथिला जन्हराइज, कुहुक मंत्र और मो स्वप्न मो स्कूल तांको द्वारा रचित शिशु साहित्य पुस्तक। यह व्यतीत तांकर अनेक क्षुद्र गल्प और कविता शिशुलेखा, फूलझरी, मीना बजार, विज्ञान दिगंत, तेलिंगी बाजा, नंदनकानन, काइंच प्रभृति शिशु पत्रिकार स्थान पाई। एबे आमे प्रसंगटी आलोचना करिबा। सूर्योदयर देश जापान। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା। ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଏଠାରେ ଲେଖକ ନିଜ ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3:30। ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା 4 ଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଏଥିରୁ ଜଣାପଡ଼ିଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜ ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜାଯାଇଛି। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ ଥିବା 3ଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ 3ଟି ଅଳିଆ ପାତ୍ର ଦେଖି ତାହାର କାରଣ କିଛି ବୁଝିପାରିଲି ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମାସାନଙ୍କୁ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ଟି ଦେଖୁଛନ୍ତି ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ।
दैनन्दिन जीवन में आवर्जनार परिमाण कमाइया जापानी माने मूलरू सतर्कता अवलंबन करते खाइबा समय खाद्य नष्ट करती नहीं जेतिकी खाइबे सेतिकी नियंती जिनिस किणिया बेले जो जिनस शीघ्र नष्ट हुए नहीं सेपरी जिनस किणवा पसंद करता द्वितीयतः थरे व्यवहार पर जापानी माने कौन जिनस संगे संगे फिंगी दियंती नहीं प्रत्येक जिनस फोपाड़िया पूर्व यह केउं उपाय व्यवहार करा जाय परिबो चिंता करथांती अजथा दुकानरू पॉलिथिन टे न आनी सेमाने निज बैग रे जिनस आनिको पसंद करती तृतीयतः अलिया फोपाड़िया समय सेमाने देखती केउं गुड़िकर पुनःचक्रण संभव केउंटी दाह्य बा अदाह्य से अनुसार सेमाने भिन्न भिन्न डस्टबिन रे पकाई थांती पुनःचक्रण पद्धति रे जापानी माने वर्ज्य वस्तुरू बहु व्यवहार्य पदार्थ यथा नाना रंगर पोशाक बोतल ट्रे कार्टून इत्यादि तैयारी करथांती पिला माने एबे केतेगुड़े शब्दार्थ मन रख उत्कंठा उद्वेग बा मनर आवेग अपेक्षारत अपेक्षा करथिबा टुकुरा छोट छोट चिरा कागज खंड एन जापान देशर मुद्रा भारतीय मुद्रा को जेपरी टंका बा इंग्राजी रे रुपी कहा जाए सेपरी जापान देशर मुद्रा को एन कहा जाए स्वयं चालित बिना साहाय्य रे आपे आपे चालुथिबा जंत्रपाती दाह्य जो वस्तु उड़ी जाय पारे वर्ज्य वस्तु जो वस्तु को वर्जन करा जिबा उचित बा अदरकारी जिनिस पुनःचक्रण योग्य जो अदरकारी जिनिसरू दरकारी जिनिस तैयारी करा जाय पारे यथा लुहा खंड आलुमिनियम खंड टीण खंड केते प्रकार प्लास्टिक इत्यादि लबी होटेलर कोठरी आगरे थिबा सुसज्जित बैठक स्थान पिला माने वर्तमान तुम पई किछि प्रश्न रहउछि जापान अनुभूति विषयर लेखक किए जापान देश आउ केउ नाम रे जणाशुना जापानर समय और भारतर समय मध्य केते तफात थाए जापान रास्तार ट्राफिक नियंत्रण किपरि होता है जापानर राजधानी नाम कौन इएन अर्थ कौन जापानर दुकान मानकरे की व्यवस्था होता है सबुज रंग लाल रंग और नील रंगर डस्टबिन रे केउं केउं वर्ज्य वस्तु पका जाए पिला माने आज एतिकी ए विषयर अवशिष्टांश परवर्ती क्लास रे पढ़िबा धन्यवाद।